ଜୀବନର ମୋଡ଼ କେତେବେଳେ ବି ବଦଳି ଯାଇପାରେ। ଆପଣ ପ୍ରତିଦିନ ଜୀବନରେ ଯେଉଁଭଳି ଚିନ୍ତନ କରୁଥିବେ, ଆପଣଙ୍କର ଜୀବନର ମୋଡ଼ ମଧ୍ୟ ଠିକ୍ ସେଇଭଳି ସେଇଆଡ଼କୁ ଟାଣିବ। ଏଇ ଦେଖୁନାହାନ୍ତି, ଯେପରି ଜଗନ୍ନାଥ ଭାଇଙ୍କର ଜୀବନଯାତ୍ରା। ବ୍ୟବସାୟ କ୍ଷେତ୍ରରେ ଏକ ଭିନ୍ନ ପରିବର୍ତ୍ତନ ଏଠି ଦେଖିବାକୁ ମିଳେ। ସେ ବସ୍ ଡ୍ରାଇଭରରୁ ତାଙ୍କର ବସ୍ ଭିତରେ ଏବେ ଲୁଗା ଦୋକାନର ବ୍ୟବସାୟ। ଏହା କୌଣସି ସୋରୁମ୍ କିମ୍ବା ସପିଂ ମଲ୍ ଭିତରେ ନୁହେଁ। ଏହିଭଳି ସୁବିଧା ରହିଛି ଜଗନ୍ନାଥ ଭାଇଙ୍କ ଏକ ବସ୍ ଭିତରେ। ସେ ବସ୍ ସିଟ୍ ଗୁଡ଼ିକୁ ବାହାର କରି ତାହାକୁ ଏକ ଦୋକାନ ସଦୃଶ ନିର୍ମାଣ କରିଛନ୍ତି। ଯେତେବେଳେ ଯେଉଁଠି ଇଚ୍ଛା ତାଙ୍କର ବସ୍ଟିକୁ ଛିଡ଼ା କରି ବ୍ୟବସାୟ କରିପାରୁଛନ୍ତି, ଯେଉଁଥିରେ ସହଜରେ ଜଣେ ଗ୍ରାହକ ବସ୍ ଭିତରେ ବୁଲି ବୁଲି ପୋଷାକ ବାଛିପାରିବ। ଏଥିରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ପୁରୁଷମାନଙ୍କ ପାଇଁ ପ୍ୟାଣ୍ଟ, ସାର୍ଟ, ଲୁଙ୍ଗି, ଗାମୁଛା, ବେଲ୍ଟ ଓ ମହିଳାମାନଙ୍କ ପାଇଁ ଶାଢ଼ୀ, ସାୟା, ବ୍ଲାଉଜ୍ ଆଦି ଭଳିକି ଭଳି ପୋଷାକ ଦେଖିବାକୁ ପାଇବେ। ତେବେ ଏହି ପୋଷାକ ଗାଡ଼ିଟି ଅଧିକାଂଶ ସମୟ ଦିନରେ ଜାଆଁଳା ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଦେଖିବାକୁ ମିଳେ। ସବୁଠାରୁ ବଡ଼ କଥା ହେଉଛି, ଏହି ବସ୍ଟି ଜଗନ୍ନାଥ ଭାଇଙ୍କର ଘର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅଧିକାଂଶ ସମୟ ତାଙ୍କର ଏହି ବସ୍ ଭିତରେ କଟୁଥିବା ସେ କହିଛନ୍ତି। ଜଗନ୍ନାଥ ଭାଇଙ୍କର ଏହିଭଳି ବ୍ୟବସାୟର ଶୈଳୀ ବେଶ୍ ଏବେ ଲୋକାଦୃତ ହୋଇପାରିଛି। ଆଶା କରେ ତାଙ୍କର ଏହି ବ୍ୟବସାୟ ଆହୁରି ଆଗକୁ ଆଗକୁ ଭଲ ହେଉ। ବସ୍ ଡ୍ରାଇଭରରୁ ଜଗନ୍ନାଥ ମଲ୍ଟି ଗାର୍ମେଣ୍ଟସ୍, ଇଏ ହେଉଛି ଜଗନ୍ନାଥ ଭାଇଙ୍କର ତାଙ୍କ ସଂଘର୍ଷ ଜୀବନଯାତ୍ରାର କାହାଣୀ। ଆସନ୍ତୁ ଶୁଣିବା ସେ କିପରି ଡ୍ରାଇଭରରୁ ଆଜି ତାଙ୍କର ଏହି ମଲ୍ଟି ଗାର୍ମେଣ୍ଟସ୍ର କାହାଣୀ। ଆଜ୍ଞା ନମସ୍କାର, ମୋ ନାଁ ଜଗନ୍ନାଥ ସେଠ। ମୋର ବୃତ୍ତି ଥିଲା ଗାଡ଼ି ଚଲାଇବା। ମୁଁ ଆଜିକି 20-25 ବର୍ଷ ହେଲା ବସ୍ ଚଲାଉଥିଲି। କାଳକ୍ରମେ ଯେହେତୁ ଗାଡ଼ି ଲାଇନ୍ରେ ଯିବାକୁ ପଡ଼ିବ, କିଛି ନା କିଛି ଡ୍ରାଇଭର ଭାଇଙ୍କ ସହିତ ସେୟାରିଂ କରିବାକୁ ପଡ଼ିବ। ସବୁ କ୍ଷେତ୍ରରେ ବି ତାଙ୍କ ସହିତ କିଛି ନା କିଛି ମାଦକ ଦ୍ରବ୍ୟ ଅବକାରୀ ଉପରେ ସେମାନେ ଯେହେତୁ ରହୁଛନ୍ତି, ବିଡ଼ି ହେଉ, ଗଞ୍ଜେଇ ହେଉ, ମଦ ହେଉ, ଗୁଟକା ହେଉ, ସଫଲ ହେଉ, ଯେ ବି ହେଉ, ସେସବୁ ଦୃଷ୍ଟିରୁ ମୋତେ କୌଣସିଟା ଯେହେତୁ ମୋତେ ସୁଟ୍ କଲାନି ବା ମୁଁ କୌଣସି ଜିନିଷକୁ ନେବା ପାଇଁ ଇଚ୍ଛା କଲିନି, କୌଣସି ନିଶାଦ୍ରବ୍ୟ ଉପରେ ମୋର ଯେହେତୁ ଅଭ୍ୟାସରତ ରହିପାରିଲାନି, ମୁଁ ସେଥିପାଇଁ ଗାଡ଼ି ଲାଇନ୍କୁ ଧୀରେ ଧୀରେ ଓହ୍ଲାଇବାକୁ ଚେଷ୍ଟା କଲି। ଗାଡ଼ି ଲାଇନ୍ରୁ ଆସିକି ମୁଁ ଏଇ ଯେଉଁ ଗାର୍ମେଣ୍ଟ ଜିନିଷଟା ଇଏ କରିଛି, ଧୀରେ ଧୀରେ ରାସ୍ତା ଉପରେ ବସିକି ପ୍ରଥମେ ପାଲ ପକାଇ ଖଣ୍ଡେ ଖଟ ପକାଇକିରି ମୁଁ ମୋ ବେପାର ଆରମ୍ଭ କରିଥିଲି। ଗାଡ଼ି ଲାଇନ୍ ଅପେକ୍ଷା ରାତି ଦିନ ଖଟିକି ପରିଶ୍ରମ କରିକି ଯେଉଁ 500-300 କମେଇବା ଅପେକ୍ଷା ଏଠି ରାସ୍ତାରେ ବି ମୁଁ 500-300 କମେଇ ପାରୁଛି। ମୋର ଫ୍ୟାମିଲିର ଭରଣପୋଷଣ ବି କରିପାରୁଛି, ପିଲାକୁ ବି ପାଠ ପଢ଼ାଇ ପାରୁଛି। ଆଉ ଗାଡ଼ି ଲାଇନ୍ରେ ଖଟିକି ରାତି ଦିନ ଅନିଦ୍ରା ହୋଇକରି ମାଦକ ଦ୍ରବ୍ୟ ସେବନ କରିବା, ଅବକାରୀ ଉପରେ ରହିବା, ବଚସା ହେବା, ଗଣ୍ଡଗୋଳ ହେବା, ଆକ୍ସିଡେଣ୍ଟ ହେବା, ବହୁତ ଜୀବନରେ ଆଗକୁ ବହୁତ କିଛି ରିସ୍କ ଥାଏ। ସେ ଦେହରୁ ଓହରିକି ଆସିକି ମୁଁ ଏଠାରେ ଗାର୍ମେଣ୍ଟ ଦୋକାନ କରିକି ଲୋକଙ୍କୁ ବାହାର ଦେଶରୁ ଯେଉଁମାନେ ଆସୁଛନ୍ତି, ନନ୍ ଓଡ଼ିଆମାନେ ଆସୁଛନ୍ତି, ବାହାର ଇଏରୁ ଆସୁଛନ୍ତି, ରାଜ୍ୟରୁ ଆସୁଛନ୍ତି ଡ୍ରାଇଭର ମାନେ ତାଙ୍କୁ ବହୁତ ସୁଟ୍ କରିଯାଉଛି ଯେ ସେମାନେ ଗାଡ଼ି ରଖିକି ଟାଉନ୍ ଭିତରକୁ ଏଣ୍ଟ୍ରି କରିପାରୁନାହାନ୍ତି। ତାଙ୍କର ଗାମୁଛା, ଟାୱେଲ, ଲୁଙ୍ଗି, ଟ୍ରାଉଜର, ହାଫ୍ ପ୍ୟାଣ୍ଟ, ଟ୍ରାଉଜର, ଟ୍ରାକସୁଟ୍ ଯେଉଁ ବି ହେଉ ସେମାନେ ଏଠି ଭଲ ମୂଲ୍ୟରେ ପାଇପାରୁଛନ୍ତି। ରାସ୍ତା ଉପରେ କିଣୁଛନ୍ତି, ରାସ୍ତା ଉପରେ ତାଙ୍କର ଅଭିଯାନ ଆରମ୍ଭ କରୁଛନ୍ତି। କୌଣସି ଦୃଷ୍ଟିରୁ ଦେଖିଲା ବେଳକୁ ସେମାନେ ଟାଉନ୍କୁ ଏଣ୍ଟ୍ରି କଲା ପୂର୍ବରୁ ତାଙ୍କୁ ନିହାତି ପାର୍କିଂ ଦରକାର, ତାଙ୍କୁ ଗାଡ଼ି ରଖିବା ପାଇଁ ପାର୍କିଂ ଦରକାର, ସେମାନେ ନିଜେ ଟାଉନ୍ ଭିତରକୁ ଯିବା ପାଇଁ ଦରକାର। ଇଏ ଏମିତି ଗୋଟେ ଜାଗା କି ଯେହେତୁ ଗାଡ଼ି ରଖିପାରିବେ, ସାମାନ କିଣିପାରିବେ, ଆରାମରେ ସେମାନଙ୍କ ପଛରେ ସେମାନେ ଆଗକୁ ଯାଇପାରିବେ। ଏଇଟା ହେଉଛି ମୋର ଲକ୍ଷ୍ୟ ଥିଲା ଯେ ମୁଁ ଯେହେତୁ ଗୋଟେ ଡ୍ରାଇଭର, ମୁଁ ଯେକୌଣସି ଡ୍ରାଇଭର ମାନେ ଯାଉଥିବେ ତାଙ୍କର କୌଣସି ସାର୍ଟ, ପ୍ୟାଣ୍ଟ, ଲୁଙ୍ଗି, ଟାୱେଲ, ଗାମୁଛା, ବେଡ଼ସିଟ୍, ଜ୍ୟାକେଟ୍, ସ୍ୱେଟର, ଶୀତ ଜିନିଷ ମୁଁ ତାଙ୍କୁ ଯୋଗାଇବା ପାଇଁ ଗୋଟେ ଅଭିପ୍ରାସ ରଖିଥିଲି। ସବୁ ଡ୍ରାଇଭର ଭାଇମାନଙ୍କୁ, ରାସ୍ତାରେ ବାଟୋଇମାନଙ୍କୁ ମୁଁ ଯେତିକି ଇଏ କରିକି ଏ ଜିନିଷଟାକୁ ମୁଁ ଆରମ୍ଭ କରିବାକୁ ଚେଷ୍ଟା କଲି। ଆଉ ଏଇ ଯେଉଁ ଜଣିର ଯେଉଁ ଯାତ୍ରାର ଏଇ ଯେଉଁ ବ୍ୟବସାୟ ଆରମ୍ଭ କେବେଠୁ କରିଥିଲେ? এটা আজକୁ ମୋର 5 ବର୍ଷ ପ୍ଲସ୍ ହେଇଗଲାଣି। 5 ବର୍ଷ ପ୍ଲସ୍ ପରେ ହେଇଗଲା par କାରଣ ଯେ ମୁଁ ଧୀରେ ଧୀରେ ଗାଡ଼ି ଲାଇନ୍ରେ ଯେତିକି ଦେଖିଲି ଗାଡ଼ିରେ ଯେମିତି ଖଟିକି ମୋତେ ପରିଶ୍ରମ ଅଧିକା ହେଉଛି, କିମ୍ବା ମୁଁ କୌଣସି ନିଶାଦ୍ରବ୍ୟ ନେଇପାରୁନି, ଚା ପାନ ବି ଖାଇପାରୁନି, ଗୁଟକା ବି ଖାଇପାରୁନି, ମଦ ପାଣି ବି ଖାଇପାରୁନି। ଆଜିକାଲି ତ ଡ୍ରାଇଭର ଭିତରକୁ ଦେଖିଲା ବେଳକୁ ସେଥିରୁ ମୁଁ ଜଣେ ନିଆରା ଲୋକ। ଯେହେତୁ ମୋର ଏ ଅଭ୍ୟାସରତ ମୁଁ ହେଇପାରିଲିନି, କି 5ଟା ଡ୍ରାଇଭର ସହିତ ବସିକି ମୁଁ ସେୟାରିଂ କରିପାରିଲିନି, ମୁଁ ବାଧ୍ୟ ହେଲି ଏଇଟାକୁ ନିଜେ ନିଜେ ଏ ସଂସ୍ଥାଟାକୁ ଆପଣେଇବା। ଅତି ସୁନ୍ଦର ତାଙ୍କର ଏଇ
ଯାତ୍ରା ଆଶା କରୁଛି ଆପଣମାନେ ବି ଆଶୀର୍ବାଦ କରନ୍ତୁ ଆମର ଜଗନ୍ନାଥ ଭାଇଙ୍କର ତାଙ୍କର ଏଇ ନିଆରା ଏଇ ଜଣି ତାଙ୍କର ଆଗାମୀ ଦିନ ପାଇଁ ଶୁଭମୟ ହେଉ। ଆଉ କିଛି କୁହନ୍ତୁ। ଆଗକୁ ବି ଚେଷ୍ଟା କରୁଛି ଯଦି ଡ୍ରେସ୍ ବି ଏଇ ଗାଡ଼ିରେ କରିକି ମୁଁ ଏମିତି ଲୋକଙ୍କୁ ସୁଚାରୁ ରୂପେ ବର୍ଷା ପବନ ତୋଫାନ ଝଡ଼ରେ ଲୋକ ଆସିକି ଭିତରେ ବସିକି ବାଛିକି ନେଇପାରୁଛନ୍ତି ଖଣ୍ଡେ ଅଧେ। ଆଗକୁ କୌଣସି ଡ୍ରାଇଭର ଭାଇମାନେ ରାସ୍ତାରେ ଯାଉଥିବେ ଖାଇବା ପାଇଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଚେଷ୍ଟା କରିବି ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ହୁଏ ମୋ ଉପରେ ତାହେଲେ ମୁଁ ଗୋଟେ ବସ୍ ଦିହରେ ଖାଇବା ହୋଟେଲ ସେମାନଙ୍କ ପାଇଁ ବନେଇବି। ସେମାନେ ଗାଡ଼ି ରଖିବେ, ଡ୍ରେସ୍ କିଣିବେ, ଖାଇବେ, ଏଠି ରେଷ୍ଟ ନେବେ, ଆରାମରେ ସେମାନେ ଆଗକୁ ବହୁତ ପରିଶ୍ରମ କରିକି ଆଗକୁ ଯାଇପାରିବେ। ଦେଖିଲେ ଆପଣ ଅତି ସୁନ୍ଦର ତାଙ୍କର ଚିନ୍ତାଧାରା ଆମର ଜଗନ୍ନାଥ ଭାଇଙ୍କର ଆଉ ଅତି ସୁନ୍ଦର ମନୋଭାବ ଦେଖିପାରନ୍ତୁ ଆପଣ ତାଙ୍କର ଏଇ ଗାଡ଼ି ଭିତରେ କିପରି ସାଜସଜ୍ଜା ହେଇଛି ତାଙ୍କର ଏଇ ମଲ୍ଟି ଗାର୍ମେଣ୍ଟସ୍ ଆପଣଙ୍କୁ ବି ବହୁତ ଭଲ ଲାଗିବ।